10 ଦିନ ତଳେ ଗଣମାଧ୍ୟମରେ ଖବର ପାଇଲେ ଯେ ବ୍ରହ୍ମପୁର ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଓଡ଼ିଆ ଝିଅ ଦ୍ରୌପଦୀକୁ ଆଉ 10 ଦିନ ଭିତରେ ଇଚ୍ଛା କଲେ ଯେ ରାଷ୍ଟ୍ରପତିକୁ ମୁଁ କିଛି ଉପହାର ଦେବି ଆଉ 10 ଦିନ ଭିତରେ ପ୍ରସ୍ତୁତ କରିଦେଲେ କାଠରେ ନିର୍ମିତ ମହାମହିମ ରାଷ୍ଟ୍ରପତିଙ୍କର ଏକ ଫଟୋଚିତ୍ର ଆମ ସହିତ ଅଛନ୍ତି ଗଞ୍ଜାମ ହିଞ୍ଜିଳିର ଅରୁଣ କୁମାର ସାହୁ ଯିଏକି ଜଣେ ପ୍ରସିଦ୍ଧ କାଠ ଶିଳ୍ପୀ ଆପଣ ପୂର୍ବରୁ ଦେଖିଥିବେ ଯେ ଅରୁଣ ବିଭିନ୍ନ ପ୍ରକାର କାଠ ଶିଳ୍ପ ପାଇଁ ପ୍ରସିଦ୍ଧ ଅଛନ୍ତି ହନୁମାନ ଚାଳିଶା ମଧ୍ୟ ପ୍ରସିଦ୍ଧ କରିଥିଲେ ରାମ ମନ୍ଦିର ପାଇଁ ମଧ୍ୟ ଏକ ପ୍ରସ୍ତୁତ କରିଥିଲେ କିନ୍ତୁ ଆଜି ଯେହେତୁ ମହାମହିମଙ୍କର ଗସ୍ତ ଅଛି ମହାମହିମଙ୍କ ପାଇଁ ଇଏ ଗୋଟେ ବନେଇଛନ୍ତି କିଭଳି ଭାବେ ମହାମହିମଙ୍କର ଇଏ ଦେଖୁଛନ୍ତି ଫଟୋଚିତ୍ର ବନେଇଛନ୍ତି ଆଉ ଆଶା ରଖିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ମଧ୍ୟ ଏହାକୁ ଗ୍ରହଣ କରିବେ ତାଙ୍କ ହାତରୁ ଆମ ସହିତ ଅରୁଣ ଅଛନ୍ତି ଆଲୋଚନା କରିବା ଅରୁଣ 10 ଦିନ ଭିତରେ ଏଇ କଠାକୃତି ଆପଣ ପ୍ରସ୍ତୁତ କଲେ ଆଶା ରଖିଛନ୍ତି ଆଜି ଦ୍ରୌପଦୀ ମୁଁ ମଧ୍ୟ ମହାମହିମ ଓଡ଼ିଆ ଝିଅ ଆପଣଙ୍କ ହାତରୁ ଗ୍ରହଣ କରିବେ କେତେ ଖୁସି ଅନୁଭବ ବହୁତ ଖୁସି ଲାଗୁଛି ଜାଣିବାକୁ ଯେତେବେଳେ ପାଇଲି କି ଆମ ଅଞ୍ଚଳକୁ ଆସୁଛନ୍ତି ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ ସେପଟୁ ମୁଁ 10 ଦିନ ଆଗରୁ ମଧ୍ୟ କାମଟା ମୁଁ ଷ୍ଟାର୍ଟ କଲି ତାଙ୍କର ଗୋଟେ କାଠର ଗୋଟେ ଫଟୋଚିତ୍ରଟେ ତିଆରି କଲି ଯାହାକି ଆଜି ମୁଁ ଆସିଛି ଆମ ବ୍ରହ୍ମପୁର ୟୁନିଭର୍ସିଟିକୁ ତାଙ୍କୁ ମିଶିକି ତାଙ୍କୁ ଏ ଛୋଟିଆ ମୋ ତରଫରୁ ଛୋଟିଆ ଉପହାରଟି ଦେବା ପାଇଁ ବହୁତ ଖୁସି ଲାଗୁଛି ଆଉ କହୁଥିଲେ କି ମୁଁ ଟିଭିରୁ ଦେଖିଲି ରାଷ୍ଟ୍ରପତି ଆସୁଛନ୍ତି ସେଥିପାଇଁ 10 ଦିନ ଭିତରେ ଏ କାମଟା କମ୍ପ୍ଲିଟ୍ କରିଦେଲେ କେମିତି ସମୟପୂର୍ଣ୍ଣ ହେଲା ଆଉ କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି ଏଥିରେ କ'ଣ ଏଇଟା ଟୋଟାଲ ଗମ୍ଭୀର କାଠ ୟୁଜ୍ ହେଇଛି ଆଉ ଶାଗୁଆନୀ କାଠ ମଧ୍ୟ ଏଥିରେ ଫ୍ରେମ୍ଟା ୟୁଜ୍ ହେଇଛି ଆଉ ଦୀର୍ଘ 10 ଦିନ ସମୟ ଲାଗିଛି ଆଉ ବହୁତ ଖୁସି ଲାଗିବ କି ଏଇଟା ତାଙ୍କୁ ମିଶିକି ଏଇଟା ମୁଁ ଦେଇପାରିବି ବହୁତ ଖୁସି ଲାଗିବ ଲାଗୁଛି ଯେହେତୁ ଓଡ଼ିଆ ଝିଅ ଆମ ଓଡ଼ିଶାର ଯିଏକି ଆଜି ରାଷ୍ଟ୍ରପତି ହେଇଛନ୍ତି ତାଙ୍କେ ଆପଣଙ୍କ ହାତରୁ ମଧ୍ୟ ଗ୍ରହଣ କରିବେ ଆପଣ ଯେଉଁଭଳି ଭାବେ ଉପହାର ଦେଇଛନ୍ତି ଅନେକ ତ ଏମିତି ଉପହାର ଦିଅନ୍ତି କିନ୍ତୁ ଆମ ଓଡ଼ିଆ ଝିଅକୁ ଆପଣ ଓଡ଼ିଆ ଶିଳ୍ପୀ ଭାବରେ ଆଜି ଉପହାର ଦେବେ ଖୁସି ମଧ୍ୟ ଲାଗୁଥିବେ ବହୁତ ଖୁସି ଲାଗୁଛି ବହୁତ ପ୍ରୋଟୋକଲ୍ ମଧ୍ୟ ଅଛି ତାଙ୍କ ସହିତ ଦେଖା କରିବା କିନ୍ତୁ ସମ୍ଭବ ଲାଗୁଛି କି ତାଙ୍କୁ ମିଶିକି ମଧ୍ୟ ମୁଁ ଏଇଟା ଦେଇପାରିବି ବହୁତ ଖୁସି ଲାଗୁଛି ସାର୍ 10 ଦିନ ଭିତରେ ଏଇଟାକୁ କମ୍ପ୍ଲିଟ୍ କରିଛି କେମିତି କ'ଣ କରିବି କେମିତି ଉପହାର ଦେବି କିନ୍ତୁ ଆଜି ବହୁତ କମ୍ପ୍ଲିଟ୍ ହେଇଯାଇଛି ବହୁତ ଖୁସି ଲାଗୁଛି କି ଜିନିଷଟା ତାଙ୍କ ପାଖରେ ପହଞ୍ଚିବ ଆଜ୍ଞା ସେତିକି ଭଲ ପାଇବା ଥିବାରୁ ହାତରେ କଳାକୃତି କରି ଆପଣ ମଧ୍ୟ ବନେଇ ପାରୁଛନ୍ତି କରିକି ଟୋଟାଲି ଖୋଦେଇ କରିକି ଜିନିଷଟା ହେଇଛି ତାଙ୍କର ଫଟୋଚିତ୍ରଟା କାଠରେ ହେଇଛି ଏଇଟା ଟୋଟାଲ ଆଜ୍ଞା ଶୁଣୁଥିଲି ଅରୁଣଙ୍କ ପ୍ରତିକ୍ରିୟା ଯେହେତୁ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ସ୍ନେହ ଅଛି ଭଲ ପାଇବା ଅଛି ସେଥିପାଇଁ ସେ ହାତରେ ଖୋଦିତ କରି ଏଇ ନିଜ ହାତରେ ଏଭଳି ଗୋଟେ ପ୍ରତିମୂର୍ତ୍ତି ଯିଏ ରହିଛି ଫଟୋଚିତ୍ର ଯେଉଁ କାଠରେ ନିର୍ମିତ ଏ କାଠ ଶିଳ୍ପ ବନେଇଛନ୍ତି ଆଉ ଇଏ ତାର ଦୃଶ୍ୟ ଦେଖିପାରୁଥିବେ ଆଜି ଆଶା ରଖିଛନ୍ତି ଯେ ରାଷ୍ଟ୍ରପତି ଆସିଲେ ଯେତେବେଳେ ୟୁନିଭର୍ସିଟିକୁ ଆସିବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ସେତେବେଳେ ତାଙ୍କୁ ଏଇ ଫଟୋଚିତ୍ରଟି ପ୍ରଦାନ କରିବ କିଛି ସମୟ ପୂର୍ବରୁ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲେ ସେ ପ୍ରଦାନ କରିବେ ତ ଆମେ ଆଶା କରିବା ଏଇ ଯେଉଁ ଫଟୋଚିତ୍ରଟି ଯେଉଁ ଅରୁଣ ଅଛନ୍ତି ରାଷ୍ଟ୍ରପତିଙ୍କୁ ଦେବେ ରାଷ୍ଟ୍ରପତିଙ୍କୁ ଏ ଫଟୋଚିତ୍ର ଭଲ ଲାଗିବ ଆଉ ତାଙ୍କୁ ମଧ୍ୟ ଯେଉଁଭଳି ଭାବେ 10 ଦିନ ଭିତରେ ବନେଇଛନ୍ତି ତାକୁ ମଧ୍ୟ ଆମେ ଧନ୍ୟବାଦ ଦେବା କେନ୍ଦ୍ର ସତ୍ୟଙ୍କ ସହିତ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।